ହରେ କୃଷ୍ଣ। ତ ସତ୍ସଙ୍ଗ ଆବଶ୍ୟକ କ'ଣ ପାଇଁ ନା, ଆମେ ଯେତେ ବଡ଼ ପଦବୀରେ ରହୁଛେ ରୁହେ, ଯେତେ ଅଧିକ ପାଠ ପଢ଼ୁଛେ ପଢ଼େ, ପରନ୍ତୁ ଯେ ପର୍ଯ୍ୟନ୍ତ ଆମେ ସତ୍ସଙ୍ଗ କରିନାହିଁ, ସେହି ପର୍ଯ୍ୟନ୍ତ ଆମର ଶରୀର ଭିତରେ ଥିବା ପଶୁତା, ଅର୍ଥାତ୍ ତାମସିକ ଗୁଣ ଆଦୌ ଯିବ ନାହିଁ। ଏ ତାମସିକ ଗୁଣକୁ ଚିହ୍ନିକି ତାକୁ ଦୂରେଇବା ପାଇଁ ସତ୍ସଙ୍ଗ ନିହାତି ଆବଶ୍ୟକ। ସତ୍ସଙ୍ଗ କରିବାର ଅର୍ଥ ହେଉଛି, ପୁରାଣଶାସ୍ତ୍ର, ଭାଗବତ ଗୀତା ମାନେ ସତ୍ସଙ୍ଗକୁ ଦର୍ପଣ ବୋଲି କହିଥାନ୍ତି। କାରଣ ଯେମିତିକା ଦର୍ପଣରେ ଆମେ ନିଜ ଛବି ଦେଖିଲେ ଦର୍ପଣ ଠିକ୍ କଥା ହିଁ କହିଥାଏ କି ଆମେ ଦେଖାଯାଉଛେ ସମ୍ପୂର୍ଣ୍ଣ ଭାବରେ କେମିତି। ଆମେ ଯେମିତି ଦେଖାଯାଉଛେ, ଦର୍ପଣ ଆମକୁ ସେମିତି କହିଥାଏ। ଠିକ୍ ସେଇଭଳି ଭାବରେ ଶାସ୍ତ୍ର ଆମେ ଯେମିତି ଆମକୁ ଠିକ୍ ସେଇଭଳି ଦର୍ଶନ କରିଥାଏ କି ବର୍ତ୍ତମାନ ପାଇଁ କେଉଁ ସ୍ଥିତିରେ ଅଛ, କୁଆଡ଼େ ଗତି କରୁଛ। ତ ସତ୍ସଙ୍ଗ ନିହାତି ଆବଶ୍ୟକ। ପଶୁତା ଆମକୁ ଯଦି ଆମ ଉପରେ ଯଦି ବଳ ପର୍ବତ ହେଇଯାଇଛି, ତାକୁ ଆମ ଶରୀରରୁ ଦୂରେଇବା ନିହାତି ଆବଶ୍ୟକ। ପ୍ରଥମେ ଆଚରଣ ଶୁଦ୍ଧ କରିବା ପାଇଁ ପଡ଼ିବ। ତ ଆମର ଆଚରଣ ଶୁଦ୍ଧ କେମିତି ହେବ ନା, ଆଚରଣ ଶୁଦ୍ଧ ପାଇଁ ପ୍ରଥମେ ଆମକୁ ଭୋଜନ ଶୁଦ୍ଧ କରିବା ପାଇଁ ପଡ଼ିବ। ଆଚରଣ ଶୁଦ୍ଧ କରିବା ପାଇଁ ହେଲେ ଭୋଜନ ଶୁଦ୍ଧ କରିବା ପାଇଁ ପଡ଼ିବ। ଭୋଜନ ଶୁଦ୍ଧ କରିବା ପାଇଁ ହେଲେ ସଙ୍ଗ ଠିକ୍ ଆବଶ୍ୟକତା। ସଙ୍ଗ ଠିକ୍ କରିବା ପାଇଁ ପଡ଼ିବ। ସଙ୍ଗ କେମିତି ଠିକ୍ ହେବ? ସଙ୍ଗ ଠିକ୍ କରିବା ପାଇଁ ହେଲେ ଆମକୁ ବିବେକ ଜାଗ୍ରତ କରିବା ପାଇଁ ପଡ଼ିବ। ଠିକ୍ ଭୁଲର ବିଚାର କରିବା ପାଇଁ ପଡ଼ିବ କି ଏଇଟା ଠିକ୍, ଏଇଟା ଭୁଲ, କେଉଁଟା ଠିକ୍, କେଉଁଟା ଭୁଲ, ଆମକୁ ଏଇଟା ଜାଣିବାକୁ ପଡ଼ିବ। ତ ବିବେକ କେମିତି ଜାଗ୍ରତ ହେବ? ରାମଚରିତ ମାନସରେ ତୁଳସୀଦାସ ମହାରାଜ ସ୍ପଷ୍ଟ ଭାବରେ ଉଦ୍ଘୋଷ କଲେ କି ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନା ସୁଲଭ ନ ସୋଇ। ତ ବିନା ସତ୍ସଙ୍ଗରେ ବିବେକ ଜାଗ୍ରତ ହେବ ନାହିଁ। ରାମ ଭଗବାନଙ୍କର କିମ୍ବା କୌଣସି ଭଗବାନଙ୍କର କୃପା ନହେଲେ ସତ୍ସଙ୍ଗ ମିଳିବ ନାହିଁ। ଦେବ ଦୁର୍ଲଭ, ମାନେ ଦେବତାମାନଙ୍କୁ ମଧ୍ୟ ସତ୍ସଙ୍ଗ ମିଳିବା ବହୁତ କଷ୍ଟ। ତେଣୁକରି ତ ଭାଗବତ ଯେତେବେଳେ ପ୍ରଥମେ ପ୍ରବଚନ ଷ୍ଟାର୍ଟ ହେଇଥିଲା, ଶୁକଦେବ ମହାମୁନି ପରୀକ୍ଷିତ ମହାରାଜଙ୍କୁ କହୁଥିଲେ, ଦେବତାମାନେ ସ୍ୱର୍ଗରୁ ଅମୃତ କଳସ ଆଣି ପରୀକ୍ଷିତ ମହାରାଜଙ୍କୁ ଦେଇଥିଲେ କି ଆପଣ ଅମୃତ କଳସ ପାନ କରି ଏଠି ଅମରତ୍ୱ ଲାଭ କରନ୍ତୁ ଆଉ ଆମକୁ କଥାମୃତ ରୂପକ ଅମୃତ, ଭାଗବତ ରୂପକ ଅମୃତ ଆମକୁ ପ୍ରଦାନ କରନ୍ତୁ। ଏଥିରେ ସ୍ପଷ୍ଟ ହେଉଛି ଯେ ଦେବତାମାନେ ମଧ୍ୟ ସତ୍ସଙ୍ଗ ପାଇଁ ଲାଳାୟିତ, ଅର୍ଥାତ୍ ଦେବତାମାନଙ୍କୁ ମଧ୍ୟ ସତ୍ସଙ୍ଗ ମିଳିବା କଷ୍ଟକର। ତ ଆମର ବହୁତ ଭାଗ୍ୟବାନ ଆମେମାନେ ଯେ ମଣିଷ ଜନ୍ମ ଭଗବାନ ଆମ ଉପରେ କୃପା କରି ଦେଇ ଦେଇଛନ୍ତି, ଯାହାଫଳରେ କି ଆମେ ଟିକେ ସତ୍ସଙ୍ଗ କରିପାରୁଛୁ, ଭଗବାନଙ୍କର ସେବା କରିପାରୁଛୁ ଏବଂ ନିତ୍ୟାନ୍ତ କରିବା ଆବଶ୍ୟକ। ଭୋଜନ ଶୁଦ୍ଧ ହେବା ଆବଶ୍ୟକ। ଭୋଜନ ଶୁଦ୍ଧ ହେଲେ ବିବେକ ବଢ଼ିବ। ନହେଲେ ଆପଣ ଦେଖିପାରୁଥିବେ ଆଜିକାଲି ସମାଜ କେଉଁ ସ୍ଥିତିକି ଗତି କରୁଛି, କାରଣ ବିବେକ ସଦୃଢ଼ ନାହିଁ। ବହୁତ ବେସାମାଜିକ କାର୍ଯ୍ୟ ଚାଲିଛି। ଆମ ଦେଶ ଭାରତ, ଯାହାକୁ ଦେବଭୂମି ମଧ୍ୟ କୁହାଯାଉଛି, ଯେଉଁଠି ନାରୀମାନଙ୍କର ବହୁତ ସମ୍ମାନ ଥିଲା, ବହୁତ ସମ୍ମାନ, ନାରୀମାନଙ୍କୁ ଦେବୀ ବୋଲି ମାନୁଥିଲେ ଯେଉଁ ଦେଶରେ, ଆଜି ସେ ଦେଶରେ ନାରୀମାନେ ସୁରକ୍ଷିତ ନାହାନ୍ତି। ତା ପାଇଁ କେବଳ ଏକମାତ୍ର ଦାୟୀ ହେଉଛନ୍ତି କି ବିନା ସତ୍ସଙ୍ଗରେ ବିବେକ ନଷ୍ଟ ହେଉଛି। ଆମେ ରଙ୍ଗ ୱେରେ ଯାଉଛେ ସବୁବେଳେ, ରଙ୍ଗ we, without ଟ୍ରାକ୍ରେ ଆମେ ଯାଉଛେ, ଯାହାଫଳରେ କି ଆମକୁ ଠିକ୍ ଭୁଲ କିଛି ବାସ୍ତବିକ ମତଲବ ବୁଝିପାରୁ। ଏମିତି ତ ଆମେ ଏକରେ ପୁରାଣଶାସ୍ତ୍ର ଆମେ ପଢ଼ିଲେଣି, ଦୁଇରେ ସତ୍ସଙ୍ଗ କଲେଣି, କିନ୍ତୁ ଆମ ଭଗବାନମାନଙ୍କୁ ଆମେ ଚିହ୍ନି ପାରୁନୁ। ଆମ ଭଗବାନଙ୍କ ଉପରେ ହିଁ ଡାଉଟ୍ ହେଉଛି କି ଭଗବାନ କି ଭଗବାନ ନୁହେଁ। ଏମିତି ଲୋକ ଅଛନ୍ତି କି ରାମ ଭଗବାନ, କୃଷ୍ଣ ଭଗବାନ ଭିତରେ ଡିଫରେନ୍ସ ବି କ୍ରିଏଟ୍ କରିଦେଉଛନ୍ତି କି ରାମ ଭଗବାନ ଅଲଗା, କୃଷ୍ଣ ଭଗବାନ ଅଲଗା, ରାମ ଭଗବାନ 12 କଳା, କୃଷ୍ଣ ଭଗବାନ 16 କଳା। ନା ରାମ ଭଗବାନ 12 କଳା, ନା କୃଷ୍ଣ ଭଗବାନ 16 କଳା, ସମସ୍ତେ ଏକ। କାରଣ ଶାସ୍ତ୍ର ଆମର ଉଦ୍ଘୋଷ କରେ କି ରାମ କୃଷ୍ଣ ତ ଏକ ହେ, अंतर नहीं निमेष, इनकी नयन गंभीर है, उनकी चपल ବିଶେଷ। ରାମ ଆଉ କୃଷ୍ଣ ଭଗବାନ ଦୁଇ ଜଣ ଯାକ ହେଉଛନ୍ତି ଏକ, ତାଙ୍କ ଭିତରେ କୌଣସି ବି ଅନ୍ତର ନାହିଁ। କେବଳ ଭଗବାନ ରାମଙ୍କର ଆଖି ଗମ୍ଭୀର ଆଉ ଭଗବାନଙ୍କ କୃଷ୍ଣଙ୍କର ଆଖି ଚଞ୍ଚଳ। ଇ ଦୁଇ ଜଣ ଯାକ ଏକ, ପରନ୍ତୁ ରାମ ଆଉ କୃଷ୍ଣ ଜଣଙ୍କର ଜନ୍ମ ଅଯୋଧ୍ୟାରେ ଆଉ ଜଣଙ୍କର ଜନ୍ମ ବନ୍ଦୀ ଘରରେ। ଜଣେ ରାଜଉଆସରେ ଜନ୍ମ ଆଉ ଜଣେ ବନ୍ଦୀ ଘରେ ଜନ୍ମ। ଜଣେ ରାତିରେ ଜନ୍ମ ହେଲେ ଆଉ ଜଣେ ଦିନରେ ଜନ୍ମ ହେଲେ। ଜଣେ ରାତି 12ଟାରେ ଜନ୍ମ ହେଲେ ଆଉ ଜଣେ ଦିନ 12ଟାରେ ଜନ୍ମ ହେଲେ। ଜଣଙ୍କ ଅକ୍ଷର। ଗୋଟିଏ ବି ଯୁକ୍ତାକ୍ଷର ନାହିଁ, ଜଣଙ୍କ ଅକ୍ଷରରେ ଗୋଟିଏ ବି ଖାଲି ଅକ୍ଷର ନାହିଁ। ରାମ ସିଧା ସାଧା, କୃଷ୍ଣ ଭଗବାନ ତେଢ଼ା, ବାଙ୍କେ ବିହାରୀ, ତେଣୁକରି ତାଙ୍କର ତାର ସବୁ ବଙ୍କା, ଚାଲି ବଙ୍କା, ଡାଲି ବଙ୍କା, ମୟୂର ଚନ୍ଦ୍ରିକା ବଙ୍କା, ବଂଶୀ ଧରିବା ବଙ୍କା, କାମ କରିବା ବଙ୍କା, ସବୁ କିଛି ବଙ୍କା, ବାଙ୍କେ ବିହାରୀ। କୃଷ୍ଣ ଭଗବାନ, ରାମ ଭଗବାନ ଭିତରେ କିଛି ଅନ୍ତର ନାହିଁ। ଯେଉଁ 16 କଳା, 12 କଳା, that is no matter, because Ram ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଆଉ ଏକ ପତ୍ନୀ ଧାରଣ କରିଥିଲେ ବୋଲି ତାଙ୍କର 16 କଳାରୁ ଚାରି କଳା ଲୁଚେଇଥିଲେ ଆଉ 12 କଳା ପ୍ରଦର୍ଶନ କରିଥିଲେ, ଶୋ ଅନ୍ କରିଥିଲେ। ଆଉ କୃଷ୍ଣ ଭଗବାନଙ୍କର ସେମିତି କିଛି ନିୟମ ନଥିଲା, ତେଣୁକରି କୃଷ୍ଣ ଭଗବାନ ସ୍ୱୟଂ ଭଗବାନଙ୍କର ଅବତାର ନେଇ ଗ୍ରହଣ କରିକି ଆସିଥିଲେ। ରାମ ଭଗବାନ, କୃଷ୍ଣ ଭଗବାନଙ୍କ ଭିତରେ କିଛି ବି ଡିଫରେଣ୍ଟ ନାହିଁ। ହଁ, ବୈଷ୍ଣବମାନଙ୍କ ମତରେ ବୈଷ୍ଣବମାନେ ନିଜ ନିଜର ଭାଷାରେ, ଭାବରେ ଭଗବାନ କୃଷ୍ଣ ଆଉ ରାମଙ୍କୁ ଅଲଗା ଅଲଗା ବର୍ଣ୍ଣନା କରିଛନ୍ତି। ଏମିତିକି ବି ଭଗବାନ କୃଷ୍ଣଙ୍କୁ ଏମିତି ବର୍ଣ୍ଣନା କରାଯାଇଛି କି ବାଲ କୃଷ୍ଣ, ବାଲ ଭଗବାନ, ବାଲ ଗୋପାଳ କୃଷ୍ଣ ଭଗବାନ ଅଲଗା, ମଥୁରାର କୃଷ୍ଣ ଭଗବାନ ଅଲଗା, ଦ୍ୱାରିକାର କୃଷ୍ଣ ଭଗବାନ ଅଲଗା। ପରନ୍ତୁ ଏ ସମସ୍ତେ ଯଦି ବୈଷ୍ଣବମାନଙ୍କର ମତରେ ଏସବୁ ତାଙ୍କର ଭାବାମୃତରେ ସେ ଲେଖିଛନ୍ତି। ବାସ୍, ଆମେ କଳି କଳ୍ମଷ ନାଶନ ଦୁନିଆରେ ରହିକି ଆମ ଅପବୁଦ୍ଧିରେ ବୁଝିପାରୁନେ, ଏହାର ପଦାର୍ଥ କରିଦେଉଛି ତାଙ୍କର ଅର୍ଥ। ତେଣୁକରି ଏସବୁରୁ ଦୂରେଇ ରହିବା ନିହାତି ଆବଶ୍ୟକ।